ହୃଦୟରୁ ସମସ୍ତଙ୍କୁ ଅଭିସାନ୍ତି ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଈଶ୍ୱରଙ୍କୁ ତ ପ୍ରାର୍ଥନା କରିଥିଲେ ଅନେକ ଭଜନ ଗାଇଥିଲେ ଜଣାନ ବି କରିଥିଲେ କହିଥିଲେ ହେ ଅକର୍ମ କର୍ମଦାୟକ ବୋଲି ହେ କର୍ମର ଗହନଗତିକୁ ଜାଣିଲା ବାଲା ଆସନ୍ତୁ ମୋ ଜୀବନକୁ ବଦଳାଇ ଦେବା ବୋଲି ଟିକିଏ ଛୋଟ ବଳର ସମୟକୁ ଆମେ ଚାଲିଯିବା ଯେଉଁ ମହାପୁରୁଷମାନଙ୍କର ମହତ୍ଵବାଣୀକୁ ଆମେ ପାଠ ପଢ଼ିଥିଲେ ଶୁଣିଥିଲେ ମାନବ ଜୀବନ ନୁହୋଇ କେବଳ ବର୍ଷ ମାସ ଦିନ ଦଣ୍ଡ କର୍ମେ ଜୀନର କର୍ମ ଏକାତାର ଜୀବନର ମାନଦଣ୍ଡ ମଣିଷ ଜୀବନ ଏତେ ଆୟୁକୁ ନେଇ ମପା ଯାଏ ନାହିଁ କେବେ ଦଶ ବର୍ଷ ପଚାଶ ବର୍ଷ ଶହେ ବର୍ଷ ଷାଠିଏ ବର୍ଷ ବୋଲି କିନ୍ତୁ ମଣିଷର ମାପକାଠି ହେଉଛି ତା'ର କର୍ମ ସେ କର୍ମର ଗହନ ଗତିକୁ ଆସନ୍ତୁ ଟିକେ ଜାଣିବା କର୍ମ ଫିଲୋସଫିକୁ ସିଏ ସଂସାରରେ ସବୁକିଛି ଜଣେଇ ଦେଇଥାଏ ଆମେ କ'ଣ କରୁଛେ ବା ନ କରୁଛେ ବୋଲି ଆମେ କେବେ ବୁଝିଛେ ବା ନ ବୁଝିଛେ ବୋଲି ଆମେ ବହୁତ ଶାସ୍ତ୍ର ପଢ଼ିଛେ ରାମାୟଣ ପଢ଼ିଛେ ଭାଗବତ ପଢ଼ିଛେ ସବୁ କିଛି ପଢ଼ିସାରିଛେ ଆଉ ତାକୁ ମଧ୍ୟ ଅନୁଭବ ବି କରିଛେ ସେଇ କର୍ମର ସିଦ୍ଧାନ୍ତକୁ ଆସନ୍ତୁ ଦେଖିବା ମହାଭାରତର କାହାଣୀକୁ ସେତେବେଳେ ମହାଭାରତ ଯୁଦ୍ଧ ହୋଇଥିଲା କୁରୁକ୍ଷେତ୍ରରେ ଏ ଧର୍ମକ୍ଷେତ୍ରରେ ସେ କୁରୁକ୍ଷେତ୍ରରେ ବିନାଶ ହୋଇଯାଇଥିଲେ କୁରୁବଂଶ ଗାନ୍ଧାରୀର ଶହେପୁତ୍ର ଯେତେବେଳେ ଗାନ୍ଧାରୀର ଶହେପୁତ୍ର ମହାବିନାଶରେ ମହାପରିବର୍ତ୍ତନରେ ମହାଯୁଦ୍ଧରେ ବୀରଗତିକୁ ପ୍ରାପ୍ତ କରିଥିଲେ ସେତେବେଳେ ଗାନ୍ଧାରୀ ମାତୃତ୍ୱ ହୃଦୟ ନେଇ ଆକୁଳ ନିବେଦନ କରିଥିଲା କୃଷ୍ଣଙ୍କ ପାଖରେ କହିଥିଲା ହେ କପଟିଆ ହେ ଲମ୍ପଟିଆ ହେ ନିଷ୍ଠୁର ତୁ ବିଧାତା ଏ କ'ଣ କଲୁ ତୁମର ଗୋଟିଏ ଗୋଟି କରି ଶହେଟି ପୁତ୍ରକୁ ଏ ମହାଭାରତ ଯୁଦ୍ଧରେ ବୀରଗତିକୁ ପ୍ରାପ୍ତ କରାଇ ଦେଲ ସେତେବେଳେ ଶ୍ରୀକୃଷ୍ଣ ଉତ୍ତର ଦେଇଥିଲେ ମା ମୁଁ କେବେ କାହାରିକୁ ଦୁଃଖ ଦିଏ ନାହିଁ ମୁଁ କେବେ କାହାର କଷ୍ଟ ଦେଖିପାରେ ନାହିଁ ସେଥିପାଇଁ ତ ମୋତେ ସମସ୍ତେ ଦୁଃଖରେ ବୋଲି କୁହନ୍ତି ନା ତୁମେ କାହିଁକି ମୋତେ ଏତେ ଲାଞ୍ଚନା ଦେଉଛ ମା ସେତେବେଳେ ଗାନ୍ଧାରୀ ବୁଝିନଥିଲେ କହିଚାଲିଥିଲେ ତୁମେ ହେଉଛ କପଟିଆ ତୁମେ ମୋ ସହିତ କପଟ କଲ ମୋର ସବୁ ସନ୍ତାନକୁ ନଷ୍ଟ କରିଦେଲ ମୋତେ ଆଜି ପୁତ୍ର ଦୁଃଖରେ ଭସେଇ ଦେଲ ପ୍ରଭୁ ସେତେବେଳେ କୃଷ୍ଣ କହୁଛନ୍ତି ମା ନାଇଁ ମୁଁ ତୁମକୁ କେବେ କଷ୍ଟ ଦେଇନାହିଁ ମା ପୁତ୍ର କେବେ ମା' ତାକୁ କଷ୍ଟ ଦେଇପାରେ ନା ଗାନ୍ଧାରୀ ପ୍ରଶ୍ନ କରିଥିଲେ ପ୍ରଭୁ ତୁମେ ଯଦି କଷ୍ଟ ଦେଇନାହ କହିପାରିବ ତାହେଲେ ମୁଁ କାହିଁକି ଏତେ କଷ୍ଟ ଭୋଗ କଲି କାହିଁକି ମୋ ଜୀବନରେ ଏତେ ଦୁଃଖ ଆସିଲା ସେତେବେଳେ କୃଷ୍ଣ ଟିକେ ହସି ଦେଇଥିଲେ କହିଥିଲେ ମା ତୁମେ କର୍ମର ଫଳ ତୁମକୁ ଭୋଗିବାକୁ ପଡ଼ୁଛି ଏଇ ପ୍ରଶ୍ନର ଉତ୍ତରରେ ଗାନ୍ଧାରୀ କହିଲେ ପ୍ରଭୁ ଏପରି କୌଣସି କର୍ମ ମୁଁ କରିନାହିଁ ଯେଉଁ କର୍ମର ଫଳ ମୋତେ ଦିନେ ଆଜି ଭୋଗିବାକୁ ଏପରି ପଡ଼ୁଛି ବୋଲି ସେତେବେଳେ କୃଷ୍ଣ କହିଲେ ମା ଏ ଜନ୍ମରେ ହୁଏ ତ ତୁମେ କିଛି ଭୁଲ କରିନା ହଁ କିନ୍ତୁ କେଉଁ ଜନ୍ମ ନା କେଉଁ ଜନ୍ମରେ ତୁମେ କିଛି କରିଛ ଗାନ୍ଧାରୀ କିନ୍ତୁ ମାନିପାରିନଥିଲେ କହିଥିଲେ ମୁଁ ଜନ୍ମରୁ ଥିଲି ଶିବ ଭକ୍ତ ସ୍ୱାମୀ ମୋର ଅନ୍ଧ ବୋଲି ନିଜ ଆଖିରେ ପବିତ୍ରତାର ପତିବ୍ରତାର ଧର୍ମକୁ ରକ୍ଷା କରି अन्धपुटुली बान्धि मैले एमति तापरे नै त्रीकृष्ण देले को तृतीय नेत्र दिव्य नेत्र प्रदान कले जो नेत्र आधार रे दे गान्धारि देखिले तांकर जन्म बाई जन्मको जे जन्म देखिदेखि अनेक जन्म, देखी देखी। जन्म गला शे जन्म बिति देखि पारिहाँसी कि एम कर्म करी गरिन्छ जाँदा कर्मर फल तांको दिने दिन पड़ी आज बोली ସେତେବେଳେ କହିଲେ ପ୍ରଭୁ ମୁଁ ତ କିଛି କରିନାହିଁ ସେତେବେଳେ କୃଷ୍ଣ କହୁଛନ୍ତି ମା ଆହୁରି ଆଗକୁ ଚାଲ ଦେଖ ଜୀବନର କାହାଣୀକୁ ଗାନ୍ଧାରୀ ତାପରେ ଦେଖିଛନ୍ତି କିଛି ଜନ୍ମ ପରେ ସାତ ବର୍ଷର ଗୋଟେ ରାଜକନ୍ୟା ହେଇଛନ୍ତି ରାଜଜମା ହୋଇ ଜନ୍ମ ନେଇଛନ୍ତି ରାଜ ପରିବାରରେ ସଖୀମାନଙ୍କ ସହିତ ଉଦ୍ୟାନ ଭ୍ରମଣ କରିବାକୁ ଯାଇଛନ୍ତି ସେଇ ଉଦ୍ୟାନ ନିକଟକୁ ସେତେବେଳେ ବହୁ ଜୋରେ ବର୍ଷା ମାଡ଼ି ଆସିଛି କଳା ବାଦଲର ବର୍ଷା ପବନର ତୁହାକୁ ତୁହା ଝଡ଼ର ଏଇ ଝଡ଼ଝଞ୍ଜା ଭିତରେ ଗାନ୍ଧାରି ଦୌଡ଼ିଯାଇ ଠିଆ ହୋଇପଡ଼ିଛନ୍ତି ଏକ ଝଙ୍କାଳିଆ ଗଛ ମୂଳରେ ଯେତେବେଳେ ଗଛ ମୂଳରେ ଠିଆ ହୋଇପଡ଼ିଛନ୍ତି ଝିପିଝିପି ବର୍ଷାରେ ପବନର ସ୍ରୋତରେ ପଡ଼ିଯାଉଛି ଉପରେ ବାୟା ଚଢ଼େଇ ଅଣ୍ଡା ଦେଇଥିବା ଅନେକ ଅଣ୍ଡା ଯେତେବେଳେ ଗୋଟିଏ ଅଣ୍ଡା ପଡ଼ିଯାଉଛି ପିଲା ଲୋକ ଗାନ୍ଧାରୀ ବୁଝିପାରି ନାହାନ୍ତି ସାତ ବର୍ଷର ସେ ନିଷ୍ପାପ ଶିଶୁ ବହୁତ ଖୁସିରେ ଗୋଟିଏ ଗୋଟିଏ ଅଣ୍ଡାକୁ ଗୋଡ଼ରେ ଦଳି ଦେଉଥାନ୍ତି ବର୍ଷା ପାଣିରେ ସେ ଭାସି ଯାଉଥାଏ ଗାନ୍ଧାରୀ ପିଲା ଲୋକ ଖୁସି ହୋଇ ଯେତେବେଳେ ଗୋଟିଏ ପରେ ଗୋଟିଏ ଅଣ୍ଡା ଶହେଟି ଅଣ୍ଡାକୁ ଭାଙ୍ଗି ଦେଇଥିଲେ ସେତେବେଳେ ବାୟା ଚଢ଼େଇର ମାଆ କହିଥିଲା ଗଛ ଉପରେ ଥାଇ ଲୋ ମା ବୁଝିପାରିବୁ ନାହିଁ ମା'ର ମନର କଥା ଆଜି ତୁ ପିଲା ଲୋକ ହୋଇଛି ସୁନା ଆଜି ମୋର ଗୋଟି କୋଟି କରି ଶହେଟି ସନ୍ତାନକୁ ତୁ ଦଳିଦେଲୁ ନା ଆଜି ମୁଁ ଦେଖୁଛି ମୋ ଆଖିରେ ହେଲେ ତୋତେ କିଛି କହିପାରୁନାହିଁ ତୋତେ କିଛି କରିପାରୁନାହିଁ ଏମିତି ଦିନେ ସମୟ ଆସିବ ଯୋଉ ସମୟ ତୋତେ ସବୁ କିଛି ଶିଖେଇଦବ ତୁ ଦିନେ ମା ହବୁ ତୋରି ମଧ୍ୟ ଶହେଟି ସନ୍ତାନ तोरी आखी आग्रे गोटी गोटी करी नष्ट होईजे तू देखु सत जाणु सत बुजू सत मुपरी आज देखुती सत जाणुची सत बुझु करपुनाही रक्षा बी पारि नाही रक्षा दक्षा करपरु ना जर कर्मर फळ गांधारी अनेक पड़ी फोगवाक पडिला अनेक उदाहरण अशी एमती आम देख जो शास्त्र को ना किछि आम को शिक्षा देलापरि शब्द तो अच्छी ई कर्मर गहन गति आम पढ़ीचे सत के मानस पटल ये जीवन रे में बुझाक चेष्टा करना है आसतु आज बुझे समय आसी विचार करतु जदि ये कर्मर सिद्धांत এই কর্ম ফিলসফি আগে কেই কাটি পারু না যে কর্ম ফল যদি ভোগবা অগু ছ থিবি হে প্রভু কী তোতে ডাকিবি। যদি কর্মর ফল যা মু কর্ম মানে যা মু ভোগা পড়ব না আমি বিচার করে আজ দেখ জন্ম ঠারু আজি পর্যন্ত আমি কম করেছি কর্ম আধারে আমি তো জন্মপ্রা্তি করছে না মানুষের কর্ম কু তার মাপ কাঠি হুয়ে না আজ জীবন মাপকাঠি রে নিজের কর্ম কু কর্ম কর্মরূপক বৃক্ষরে কম করেছি এ জীবনরূপক বৃক্ষরে আজ কর্মরূপক সুগন্ধক কত বিকরণ করে পারিছি মো কর্ম কে জনক সুখ দিয়েছি কেতে জনক শান্তিছি জীবন বৃক্ষ তোমার ପ୍ରସ୍ଫୁଟିତ ହୋଇଗଲା କର୍ମର ପୁଷ୍ପ ସେଇ କର୍ମର ପୁଷ୍ପଟି ସୁଗନ୍ଧ ଦେଇପାରିଛି ତ ଯଦି ସୁଗନ୍ଧ ଦେଇପାରି ନାହିଁ ତାହେଲେ ଦେଇଛି କ'ଣ ପାଠପା ପଢ଼ିଥିଲେ ଦିନେ ପଳାସ କୁସୁମ ଦି ସେ କେଡ଼େ ମନୋହର ବାସେ ନାହିଁ ବୋଲି ସେ ତ ପାଏ ନା ଆଦାର ଶହେ ମୁରୁଖରୁ ବଳି ଏକ ଗୁଣି ପୁଅ ଏକ ଚାନ୍ଦକରେ ଦେଖ ଆକାଶ ଆଲୁଅ ପଳାସ କୁସୁମକୁ ଦେଖନ୍ତୁ କେତେ ସୁନ୍ଦର ସେ ପୁଷ୍ପ କେତେ ଆକର୍ଷଣମୟ হলে সুগন্ধ না বলে গীতা পচারুছি যদি এই ঈশ্বর বগিচার পরমেশ্বর সৃষ্টিরে এই সষ্টা যদি মতো রচনা করছেন এ জীবনরূপক বৃক্ষরে যদি বৃক্ষ মু সৃষ্টি হলি কর্মরূপক পুষ্পটি যদি মো ফুটি উঠিলা তাহলে এবার সমঝদার ভাব সে কর্মক দেখ ज्ञान रूपक दर्पणले सामे ठिया पचारुरीक्ष प्रश्न पचार समय कहिबार समय त बिति सारिछि पढिबार समय त बितिसि एन बेला आमे समस्ते अल्पे बहुते ज्ञान ज्ञात्य जाने सारिछे वर्तमान ए सृष्टि परिवर्तन र बेला ए सृष्टि परिवर्तन बेला আমি নিজকু পরিবর্তন করা নিহাতি আবশ্যকতা আছি। এহা যদি সত্য এহা যদি চিরন্তন এহা যদি শাশ্বত তাহলে আমি আমার কর্মকু বদলাই ন যদি কর্ম কর্মপুষটি ফুটিছি তাহলে আমি সেথিরে যদি বদলাই পুরো সংস্কার নিজের মনকু নিজের ভাবনা কু তাহলে দেখবে অল্প সময় ভিতরে এ জীবন রূপক পুষ্পটি বৃক্ষটি এত সুন্দর ভাবে ସଂସାରରେ ମହକି ଉଠିବ କୋଣେ ଅନକୋଣେ ଏ ଜଳ ସ୍ଥଳ ଅଗ୍ନି ଆକାଶ ସମସ୍ତଙ୍କ ପାଖରେ ଆର ସୁଗନ୍ଧ ପହଞ୍ଚିପାରିବ ସମସ୍ତଙ୍କୁ ଆମେ ଖୁସି ଦେଇପାରିବା ଶାନ୍ତି ଦେଇପାରିବା ଆନନ୍ଦ ଦେଇପାରିବା ଏଇ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ନିଜ କର୍ମକୁ ବଦଳାଇ ଦେଇପାରି ଏଇ ପରମେଶ୍ୱରଙ୍କୁ ଆମେ ଗୋଟିଏ ଗୋଟିଏ ସହଯୋଗର ହାତ ବଢ଼େଇ ଦେଇପାରିବା ତାହେଲେ ନିଶ୍ଚିତ ଭାବରେ ଆମେ ଯେତେବେଳେ ପରିବର୍ତ୍ତନ ହୋଇଯିବା ଆମ କର୍ମକୁ ଆମେ ବଦଳାଇ ଦେବା ତାହେଲେ ସଂସାର ବଦଳିଯିବ ଆମେ ଯେତେବେଳେ ଭାବିବା ଆମେ ବଦଳିଲେ ଏ ସଂସାର ବଦଳିବ ସେ ପର୍ଯ୍ୟନ୍ତ ହୋଇପାରିବ ନାହିଁ ଏବେ ଆମେ ନିଜକୁ ଗୋଟିଏ ଅଙ୍ଗୁଳି ରଖିବାର ବେଳ ଆସିଛି ଏବେ ନିଜକୁ ସଜାଡ଼ିବାର ବେଳ ଆସିଛି ଏବେ ଇନ୍ଦ୍ରିୟ ସଂଯମର ବେଳ ଆସିଛି ଏବେ ପ୍ରକୃତି ଦେଇଥିବା ଶରୀରକୁ ସଜାଡ଼ିବାର ବେଳ ଆସିଛି ଯେଉଁ ସମୟ କି ଆହ୍ୱାନ ଦେଉଛି ପରମେଶ୍ୱରଙ୍କର ଅନ୍ତିମ ଆହ୍ୱାନକୁ ଆମେ ସ୍ୱୀକାର କରିବା ପ୍ରକୃତିର ଶେଷ ଆହ୍ୱାନକୁ ଆମେ ଗ୍ରହଣ କରିବା ସମୟ ଚାହୁଁଛି ଆମର ପରିବର୍ତ୍ତନତା ଯଦି ପରିବର୍ତ୍ତନତା କିପରି ହବ ଯେତେବେଳେ ଆମେ କର୍ମକୁ ବଦଳେଇଦବା କର୍ମକୁ ବଦଳେଇଦବା ସେତେବେଳେ ଆମ ଜୀବନ ବଦଳିଯିବ କାରଣ ଆମେ ପାଞ୍ଚ ଦିନ ଦଶ ଦିନ ଏ ପନ୍ଦର ଦିନ ଶହେ ଦିନ ପାଇଁ ନୁହେଁ ଆମେ କର୍ମ ଆଧାରରେ ପୂଜନୀୟ ହେବା

ଯୋଉ ମୁହୂର୍ତ୍ତରୁ ଆମେ ଜାଣୁଛେ ଅନୁଭବ କରୁଛେ ବୁଝିପାରୁଛେ ମୁଁ ଆତ୍ମା ମୋର କର୍ମ ନେଇ ଏ ସଂସାର ରୂପକ ରଙ୍ଗମଞ୍ଚ ଉପରେ ଅଭିନୟ କରୁଛି ବର୍ତ୍ତମାନ ଏ ସୃଷ୍ଟି ନାଟକର ପରିବର୍ତ୍ତନର ବେଳା ଯବନିକା ପଡ଼ିବାର ବେଳ ଏଇ ଅନ୍ତିମ ସମୟରେ ମୁଁ ମୋର ପାଟଟିକୁ ବଦଳେଇ ତ ପାରିବି ପାଟକୁ ବଦଳେଇବି ମାନେ ମୋ ଅଭିନୟକୁ ବଦଳେଇବି ମାନେ ମୋ କର୍ମକୁ ବଦଳେଇ ଦେବି मु दिव्य गुणयुक्त कर्म गरी मु देवात्मा को सजाड़ी नेबी म आत्मा भित्र ज्ञान गुण शक्ति धैर्यता सहनशीलता गंभीरता गुण को मु धारण गरी मु देव समान जीवनको तिरी कि काहीँक न देवता बोली चारोटी हात ठाइ मनिष टिए हे नै जि गाँ रि मरिचे देवतापरि मनिष टिए ति से मध्य ଆମରି ପୁରୀ ମଣିଷଟିଏ ତାର ମଧ୍ୟ ଆମରି ପୁରି ସପରିବାର ଅଛି ସଂସାର ଅଛି ଘର ଅଛି କିନ୍ତୁ ପ୍ରଭେଦ ରହିଛି କର୍ମର କର୍ମ ଆଧାରରେ ଜଣେ ଦେବାତ୍ମା ହୋଇପାରିବ କର୍ମ ଆଧାରରେ ଜଣେ ମହାତ୍ମା ହୋଇପାରିବ କର୍ମ ଆଧାରରେ ଜଣେ ପୁଣ୍ୟାତ୍ମା ହୋଇପାରିବ ବର୍ତ୍ତମାନ ସେଇ ପରମାତ୍ମା ଆଜି କହୁଛନ୍ତି ହେ ମୋର ପ୍ରିୟ ସନ୍ତାନମାନେ ଏବେ କର୍ମକୁ ବଦଳାଇ ଦିଅ କର୍ମକୁ ବୁଝି ନିଅ ᱥᱛᱮᱛパイ কহা যাইচি ভাগবতরে বুজি বিচাৰি কার্যকলে প্রমাদ ন পড়ই ভলে যদি বুজিবা বিচার করিবা জানিবা আউ নিজ জীবনক সাজালি নাবা তাহলে সুন্দর জীবন তৈয়ারি হিজিবো আমি अनेक আত্মা পখরে পহंची পারিবা আমরো কর্ম সুগন্ধ দূর দূরান্তক পহঁচ যাই পারিবো আমি কালিজব যদি এই ভগবানক বগিচরু বিদায় নে জিবা তাহলে আমরো কর্ম আমিমধ্য অমর রক্ষিদব আমক দেবপদাচ্য করাই দেব আমি কম সে কম ঈশ্বর হৃদয়ের লিপিবদ্ধ হয়ে যাই হুয়ে তো কালি যদি দুনিয়াতে থে আমি চিহ্নি থে আমার পর জন কিন্তু আজ জীবন কু যদি পরমাৎম কার্যোজিত করেছে যদি আমি সেবায় নিজকে উৎসর্গীকরণ করছে ତାହେଲେ ଆଜି ଯଦି ବିଦାୟ ନେବା ଏ ଯବନିକା ପଡ଼ିବା ପୂର୍ବରୁ ନିଜକୁ ସଜାଡ଼ି ନେଇଥିବା ତାହେଲେ ନିଶ୍ଚିତ ଭାବରେ ଅନ୍ତର ମନ ସନ୍ତୁଷ୍ଟ ହୋଇପାରିବ ମୁଁ ମୋର କର୍ମକୁ ସଠିକ ଭାବରେ ପରିଚାଳିତ କରିପାରିଛି ଈଶ୍ୱରଙ୍କର ସ୍ମୃତିରେ ଈଶ୍ୱରଙ୍କର ଶ୍ରୀମତରେ ଈଶ୍ୱରଙ୍କର ବାଣୀରେ ଈଶ୍ୱରଙ୍କୁ ନିଜ ଜୀବନକୁ ଦେଇ ମୁଁ ମୋର ମାନେ ଗୋଟିଏ ଜନ୍ମ ନୁହଁ ଜନ୍ମ ଜନ୍ମାନ୍ତରକୁ ସାର୍ଥକ କରିପାରିଛି ତାହେଲେ ଆସନ୍ତୁ ବର୍ତ୍ତମାନ ବିଶ୍ୱ ବଦଳିବା ସମୟରେ ବିଶ୍ୱ ପରିବର୍ତ୍ତନ ବେଳାରେ ଏ ମହାଣ୍ଡ ବେଳାରେ ଏ ବ୍ରହ୍ମ ମୁହୂର୍ତ୍ତରେ ନିଜକୁ ସଜାଡ଼ି ନେବା ନିଜକୁ ବୁଝି ନେବା ନିଜକୁ ପ୍ରଭୁ ସମର୍ପିତ କରିନେବା ତାହେଲେ ଏ ଜୀବନ ସାର୍ଥକ ହୋଇଯିବ ଏ ଜୀବନ ମହାନ ହୋଇଯିବ ଏଇ ଜୀବନ ପ୍ରଭୁ ପାଇଁ ସବୁବେଳେ ହୃଦୟ ଭିତରେ ଗାଇ ଉଠିବ ବାହା ମରା ଭାଗ୍ୟ ବୁଝେ ମିଲେ ଭଗବାନ ଆଜି ପ୍ରଭୁକୁ ପାଇ ମୋ ଜୀବନରେ ସବୁ କିଛି ପାଇପାରିଛି କମ ସେ କମ୍ ମୋ ଜୀବନକୁ ତ ବଦଳାଇ ଦେଇପାରିଛି ମୋ କର୍ମକୁ ତ ମୁଁ ମହାନ କରିପାରିଛି ତା'ହେଲେ ଆଉ ମୋର କ'ଣ ଦରକାର ଅଛି ଆଉ ମୋତେ କିଛି ପାଇବାର ନାହିଁ ଖାଲି ଆସିଥିଲି ଖାଲି ଚାଲିଯିବି ଏକା ଆସିଥିଲି ଏକା ବି ଚାଲିଯିବି ଏ କର୍ମକୁ ସାଥିରେ ନେଇ ମୁଁ ଯିବି ଯେମିତି କର୍ମ କରିଥିବି ସେହିପରି ଭାବରେ ମୋତେ ଫଳପ୍ରାପ୍ତ ହେବ କାରଣ ଈଶ୍ୱର କର୍ମ ଆଧାରରେ आमको जन्मदै मु मोर भाग्य को निर्माण गर्ुष्ठी देवी हु कर्म र कलमु मज सोहस्तै रखि भाग्य भाग्यो अढै अक्षर ए संगम एङ्गम ए ब्रह्मुहुर्त प्रभु मिलन समयले म निजको सजाडि भाग्य बोली अढै अक्षर लेखिदिन्छ जहा मते जन्म जन्मांतर कल्प कल्पान्तर निजको मते प्रूपमा प्राप्त हौ सेप निजे निजको सन्तुष्ट अन्य म सन्तुष्ट करै पारिज कर्म सजाडी अन्य कर्म सजाडिप ईश्वर जो आसि परमात्मा जो आहान कर्जर चालतु टिक समय दबा टिकै शक्ति दबा निज जीवनको बदलै बाई प्रयास दृढ सङ्कल्प कहीं ना जेमि भाव से बनवा जैसे सोचेंगे वैसे बनेंगे जैसे कर्म होगा वैसे फल मिलेगा ये हूँ ईश्वर का आम प्रत्येक आत्मा मान शुभ सन्देश शुभ बरदान या को आम मथानत करी स्वीकार शांति